ଗୋଟେ ଯାହା ସୂଚନା ମିଳିଛି ଯେ ରେଳ ବିଭାଗ ସେ ଶୁଭ ଦିଆଯାଇଥିବା ସ୍ଥାନରେ ଓଭରବ୍ରିଜ୍ ନିର୍ମାଣ ନକରି ତାକୁ ଗୋଟେ ଡିଜାଇନ୍ ଚେଞ୍ଜ କରିବା ପାଇଁ ଗୋଟେ ଆଶ୍ଚର୍ଯ୍ୟକର କଥା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଆସିକି ସେଠି ଇନାଗୁରେସନ୍ କରିଛନ୍ତି, ଆପଣ ଦେଖିଥିବେ ଜଳ ପ୍ରକଳ୍ପ ବି ଇନାଗୁରେସନ୍ କରିଥିଲେ, ପଇସା ବି ଆସିକି ପଡ଼ିଛି। ଏ ସରକାର କେତେ ଅପାଗ୍ରତା ଏବଂ ଝାରସୁଡ଼ାରେ ନବୀନ ପଟ୍ଟନାୟକର କେତେ ଦରଦ, ଆଇଏମ୍ ବି ଖୋଲିଲେ ନାହିଁ ଏବଂ ଯେଉଁଟା ସେ ଇନାଗୁରେସନ୍ କରିଛନ୍ତି ସେ ତ ନିଜେ ଜାଣିବା କଥା। ଯେ ସେ ଜଣେ ମୁଖ୍ୟମନ୍ତ୍ରୀ, ମୁଁ ତ ଏମ୍ଏଲ୍ଏ ହିସାବରେ ଥିଲି, ଜଣେ ମୁଖ୍ୟମନ୍ତ୍ରୀ ଇନାଗୁରେସନ୍ ହେଲା ପରେ ଯଦି କାର୍ଯ୍ୟ ହେଉନାହିଁ ତାହେଲେ ସେ ସରକାର କେତେ ବଢ଼ିଆ ଚାଲିଛି ସେଥିରୁ ଆପଣଙ୍କୁ ଉପଲବ୍ଧି କରନ୍ତୁ। କେତେ ବର୍ଷ ହେଲା ଏ କଥା ତ ଏବେ ଏମାନେ କହୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଯେହେତୁ ଇନାଗୁରେସନ୍ କରିଛନ୍ତି, କ'ଣ ତାଙ୍କର ସରକାର ଚାଲିଛି ନା ଶୋଇପଡ଼ିଛନ୍ତି ସେ କଥା ଆପଣ ନିଜେ ଉଦ୍ଭାବନ କରନ୍ତୁ। ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ କିଏ ଦାୟୀ ହେବ? ଯଦି ମୁଁ ଯଦି ଚିଫ୍ ମିନିଷ୍ଟର ଇନାଗୁରେସନ୍ କରି କାମ ହେଉନାହିଁ ତାହେଲେ କ'ଣ ମୁଁ ଆପଣଙ୍କୁ ଦାୟୀ କରିବି କି ମୋତେ ଆପଣ ଦାୟୀ କରିବେ? ଆମେ ଆପଣ ଜଣେ ସାମ୍ବାଦିକ, ମୁଁ ଜଣେ ବିଧାୟକ, ସରକାର ତ ଆମେ ନାହୁଁ। କିନ୍ତୁ ଯେହେତୁ ନିଜେ ସେ ସିଏମ୍ ଅଛନ୍ତି ତେଣୁ ଝାରସୁଡ଼ା ପାଇଁ ତାଙ୍କର ଦରଦ ନାହିଁ, ଏକଥା ସ୍ପଷ୍ଟ।